ମା ମତେ ଏବେ ଯେମିତି ବି ହଉ ସମ୍ଭବ ଭାଇଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ ଦୁର୍ଗା, ତୁ ଏମିତି ଅବସ୍ଥାରେ ସ୍ତୁତିକି ଛାଡ଼ିକି କେମିତି ଯିବୁ? ନାହିଁ ଦୁର୍ଗା, ପୁଣି ତାର ଛୁଆ, ନା ନା ତୁ ଏଠୁ କୁଆଡ଼େ ଯା ନା। ତମେ କ'ଣ ପାଗଳ ହେଇଗଲଣି? ଭାଇଙ୍କ ସହିତ ଝଗଡ଼ା କରୁଛ, ଜାଣିଛ ତ ତା ପରିଣାମଟା କ'ଣ ହବ? ଆରେ ସେ ଲୋକଟା ମନରେ ଦୟା କି ମାୟା ନାହିଁ, ଜୀବନରେ ଶେଷ କରିଦେବେ ତମକୁ ସିଏ। ନାରୀ ଆମମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଆମମାନଙ୍କର ମନ ନାହିଁ, ଆମମାନଙ୍କର ଇଚ୍ଛା ନାହିଁ? ଆମେ ମାନେ ସବୁବେଳେ ପୁରୁଷଙ୍କ ଇଚ୍ଛାରେ ପରିଚାଳିତ ହବା, ଏମିତି କୋଉ ଶାସ୍ତ୍ରରେ ଲେଖା ହେଇଛି ସତ୍ୟ? ଦେଖ ମୀରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି, ମୁଁ ଜାଣିଛି ତମେ ଯାହା କହୁଛ ଠିକ କହୁଛ। ନାରୀର ଇଚ୍ଛା ଅଛି, ମନ ଅଛି, ସତ, କିନ୍ତୁ କିନ୍ତୁ ସେଗୁଡ଼ାକ ସବୁ ଜାଗାରେ ଚଳେନି ମୀରା। ଏ ଦୁନିଆରେ ଏମିତି କିଛି ସ୍ୱେଚ୍ଛାଚାରୀ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ନିଜ ଗୋଡ଼ ତଳେ ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ଭାଇ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ। କ'ଣ ମିଳୁଛି ଏଗୁଡ଼ାକରୁ? ଟିକେ ମୁଣ୍ଡ ପୋତି ଦେଲେ କ'ଣଟା ଅସୁବିଧା ହେଇଯାଉଛି? ଭୁଲ, ଏଇଟା ହିଁ ତ ତମର ଭୁଲ। ମାନେ କିଛି କିଛି ଅସୁବିଧା ହବନି ମାନେ? ଆରେ ଆମେ ମୁଣ୍ଡ ପାତି ସବୁ ସହି ନେଇଛୁ ବୋଲି ନା ସେ ଲୋକ ସତକୁ ସତ ସ୍ୱେଚ୍ଛାଚାରୀ ହେଇଯାଇଛି, ଆମେ ଚୁପ୍ ହେଇଅଛୁ ବୋଲି ସେ ଲୋକ ମନ ଇଚ୍ଛା ଶାସନ ଚଲେଇଛି। କିନ୍ତୁ ନାଇଁ ସତ୍ୟ, ଆମକୁ ଏବେ ମୁହଁ ଖୋଲିବାକୁ ପଡ଼ିବ, ଆମକୁ ବିଦ୍ରୋହ କରିବାକୁ ପଡ଼ିବ। ଆଉ ତମେ ଯୋଉ ମତେ ଏବେ ଚୁପ୍ ହବାକୁ କହିଲ ନା, ସେତିକି ଯଦି ତମେ ତମ ଭାଇଙ୍କୁ କହିଦେଇଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତ। ନାହିଁ, ଏ ଘରେ ଆନ୍ଦୋଳନ ଆରମ୍ଭ ହେଇସାରିଲାଣି ସତ୍ୟ, ଏଇ ଘରେ ବିଦ୍ରୋହ ଆରମ୍ଭ ହେଇସାରିଲାଣି, ଅଶାନ୍ତିର ନିଆଁ ଜଳିବା ଆରମ୍ଭ ହେଇସାରିଲାଣି। ଆଉ ତମେ ଯଦି ଚାହିଁବ ଏ ନିଆଁକୁ ଲିଭେଇବାକୁ ତଥାପି ବି ଲିଭିବନି, ତେଣିକି ହୁଏତ ଏ ନିଆଁରେ ଆମେ ପୋଡ଼ି ହେଇଯାଇପାରୁ, ତମ ଭାଇ ପୋଡ଼ି ହେଇଯାଇପାରନ୍ତି, ନହେଲେ ନହେଲେ ଏ ବଂଶ ପୋଡ଼ି ହେଇଯାଇପାରେ। ଦୁର୍ଗା, ଦୁର୍ଗା ମା, ମୁଁ ଦିଦିକୁ କଥା ଦେଇଥିଲି ଯେ ମୁଁ ତା ଛୁଆର କିଛି ବି କ୍ଷତି ହେବାକୁ ଦେବିନି, ତା ସୁରକ୍ଷା ମୁଁ କରିବି। ଆଉ ସମ୍ଭବ ଭାଇ ସହିତ ତା ବାହାଘର ମୁଁ ନିଶ୍ଚୟ କରିବି। ଆଉ ଆଜି ଆଜି ହିଁ ଦିଦି ଆଉ ସମ୍ଭବ ଭାଇଙ୍କର ବାହାଘର ହବ, ନହେଲେ ନହେଲେ ମୋ ଦିଦି ସବୁଦିନ ପାଇଁ ମଙ୍ଗଳ କନ୍ୟା ହେଇ ରହିଯିବ। କିନ୍ତୁ ତୁ ଏବେ କରିବୁ କ'ଣ? ତୁ କ'ଣ ଭାବୁଛୁ ଏ ପରିସ୍ଥିତିରେ ଆଉ ବାହାଘର ହେଇପାରିବ? ନିଶ୍ଚୟ ହବ ମା, ଦିଦି ଆଉ ସମ୍ଭବ ଭାଇଙ୍କର ବାହାଘର ନିଶ୍ଚୟ ହବ, ଆଉ ଆଜି ହିଁ ହବ। ଦୁର୍ଗା, ଦୁର୍ଗା, ଦୁର୍ଗା ଦେଖେ, ସମ୍ଭବଙ୍କ ଜୀବନ ଏବେ ବିପଦରେ ମା, ତାକୁ ଯେମିତି ହଉ ସେଠି ଆମକୁ ମୁକୁଳିବାକୁ ହବ। ହଁ, ମୁଁ ବୁଝୁଛି ତୋ କଥା ଦିଦି, ତୁ ବ୍ୟସ୍ତ ହନା, ମୁଁ ସମ୍ଭବ ଭାଇଙ୍କୁ ସେଠୁ ମୁକୁଳେଇ ଆଣିବି, ଆଉ ତାପରେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ପୋଲିସକୁ ନେଇକି ଘରକୁ ଆସିବି। ପୋଲିସ ଇନ୍ଦ୍ରଜିତ ମହାରଥୀକୁ ଅଟକେଇ ପାରିବ, ଆଉ କେହି ନୁହଁ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ଦିଦି। ହଁ ଯେ ବୁଝୁଛି, ହେଲେ ତୁ ତୁ ଯିବୁ କେମିତି? ମାନେ ସେ ଜାଗାର ଜାଗା କୋଉଠି ତୁ କେମିତି ଜାଣିବୁ? ଛଡ଼ା ସମ୍ଭବ ନିଜେ ସେ ଗୁଣ୍ଡାମାନଙ୍କ କବଳରେ ଅଛନ୍ତି, ତୁ କେମିତି ସେମାନଙ୍କୁ କେମିତି ବଞ୍ଚିବୁ ମୁଁ କିଛି ବୁଝିପାରୁନି। ନାହିଁ ଦିଦି, ତୁ ଚିନ୍ତା କରନି, ଯୁଗେ ଯୁଗେ ଧରି ସତ୍, ଧର୍ମ ଆଉ ନ୍ୟାୟର ବିଜୟ ହେଇଛି, ଆଉ ଆଜି ବି ସତ୍ର ହିଁ ଜୟ ହବ। ହଁ ତୁ ଦେଖିବୁ, ମୁଁ ସମ୍ଭବ ଭାଇଙ୍କୁ ସେଇଠୁ ମୁକୁଳେଇ ନେଇ ଆସିବି, ତୁ ଚିନ୍ତା କରନି। ହେଲେ ସମ୍ଭବକୁ ସେମାନେ କୋଉଠି ରଖିଛନ୍ତି ସେ କଥା ତୁ କେମିତି ଜାଣିବୁ? ଯେତେବେଳେ ସେଦିନ ତାଙ୍କୁ କଲ୍ କରିଥିଲି ନା, ମୁଁ ବାରମ୍ବାର ବାରମ୍ବାର ତାଙ୍କୁ ପଚାରିଲି ସେ କେଉଁଠି ଅଛନ୍ତି, ମାନେ ଜାଗାଟା ନା କହିବା ପାଇଁ, କିନ୍ତୁ
से किछि भी कहि पर नथले हो फोन कला पर बहुत थोर फोन कलि हेले फोन भी कटि गेलै किछि के आंसर करना कि फोन के ढोकना दी केमथि जानिबु जागर ना तू केमथि जानिबु कहलु तुका संभव कोट अछन्ते से जागा ना में जानि नथी त छोडा ई छात्र में तोळगु जिबा केमिथि कपाट खोल इंद्रजित मारती तोल को भी किमती जी सब को कौट खोजा तो छड़े पे मोर टिके भी इच्छा नहीं ओहो दीदी तते मु कहली ना आम सहित तो भगवान अच्छा देखिबुर सी आमर कि क्षति हाबा को देबेनी सी आम को सब विपद रु रक्षा करिवे तो किसी भावनी जल्दी जा जल्दी जा तू दीदी तते तो एक छाड़ी जीवा को मोर टिके इच्छा होनी तू ये एक कौन भाबू दुर्गा कबाट खोलिबू ना कबाट भांगिबी दुर्गा तू मो कथा जमा चिंता करनी तू एबे भी कहलु ना आम पाई स्वयं भगवान अछंती आमन से किसी भी क्षति होबाकू देबेनी आउ ता छड़ा तो आगरे तो स्तुति दीदी नुहे परम मिनी छिड़ा है जी से राक्षस बुढ़ा मोर किछि भी करि परबनी तू मोर कथा जमा भाव नी दुर्गा तू खाली जाओ संभव को से बंची के नहीं कह सकता।